ଉପରେ ଫ୍ରକ୍ଟ ନମୁନା କରିବା ବର୍ତ୍ତମାନ ଆମେ ନିର୍ଦ୍ଦେଶ ଅନୁସାରେ ଫ୍ରକ୍ ପାଇଁ ପାଟର୍ଣ୍ଣ କରିବା କପଡ଼ା ଉପରେ ପାଟର୍ଣ୍ଣ ନମୁନା କରିବା ସହଜ ଅଟେ ଏହି ପାଠର ଶେଷରେ ଆପଣ କପଡ଼ା ଉପରେ ଫ୍ରକ୍ ପାଟର୍ ନମୁନା କରିପାରିବେ କପଡ଼ା ଉପରେ ଫ୍ରକର ପାଟ ନମୁନା କରିବା ପାଇଁ ଜରୁରୀ ଉପକରଣ ଏବଂ ସାମଗ୍ରୀ ବିଷୟରେ ପରିଚିତ ହେବା ଏହା ହେଲା ମାପିବା ଫିତା ଦରଜି ଚକ୍ ପାଟର୍ଣ୍ଣ ସ୍କୋୟାର ସତଚାଳିଶ ଇଞ୍ଚ ଅଥବା ଶହେ କୋଡ଼ିଏ ସେଣ୍ଟିମିଟର ସୂତା କପଡ଼ା କପଡ଼ା ଉପରେ ଫ୍ରକର ପାଟର୍ଣ୍ଣ ନମୁନା କରିବା ସୁବିଧା ପାଇଁ ଆମେ ପାଟନର ସୁବିଧା କରିବା ନମୁନା ପାଇଁ କପଡ଼ା ମୋଡ଼ିବା ପୂର୍ବରୁ କପଡ଼ାକୁ ପରଖି ନିଅନ୍ତୁ ଏବଂ ନିଶ୍ଚିନ୍ତ କରନ୍ତୁ କି ନିର୍ଦ୍ଦୋଷ ଭଳି କିଛି କଥା ତ ନାହିଁ ଯେପରି ଏଠାରେ ଦେଖାଯାଉଛି କପଡ଼ା ଉପରେ ଫୁଲର ଚିତ୍ର ଅଛି ଯାହାକି ଉପରକୁ ଅଛି କିନ୍ତୁ ଏଠାରେ କପଡ଼ାର ଆକାର କୌଣସି ଦିଗ ନିର୍ଦ୍ଦୋଷ କରୁନାହିଁ ଯଦି କପଡ଼ା ପ୍ଲେନ୍ ଅଛି ତେବେ କୌଣସି ଦିଗ ନ ଦେଖି ଏହାକୁ ମୋଡ଼ି ପାରିବେ କୋଣରୁ ଦଶ ଓ ଅଧ ଇଞ୍ଚ ମାପି ଚିହ୍ନ ଦିଅନ୍ତୁ ଏବଂ ଲମ୍ବାରେ କପଡ଼ା ମୋଡ଼ନ୍ତୁ ଧ୍ୟାନ ରଖନ୍ତୁ କି ମୋଡ଼ ସହିତ କୋଣ ସମାନରରେ ରହିବ ଯେପରି ଏହା ଦେଖାଯାଉଛି ଏହି ବିନ୍ଦୁରୁ କପଡ଼ାର ଚିତ୍ର ଆରମ୍ଭ ହୋଇଛି ଏଥିପାଇଁ ଆମେ ପ୍ରଥମେ ବିନା ଚିତ୍ରର ଅଧିକ ଭାଗ କାଟିଦେବେ ଆଗକୁ ଯିବା ପୂର୍ବରୁ ଦେଖିନିଅନ୍ତୁ କି ଦ୍ୱିତୀୟ ଥର ମୋଡ଼ା ହୋଇଥିବା କଟା ହୋଇଥିବା କୋଣ ସମକୋଣରେ ଅଛି ନା ନାହିଁ ଏବଂ ଯଦି ନହେବ ତେବେ ପାଟନ ସ୍କ୍ୱାରରେ ଏହାକୁ ଠିକ୍ କରିବା ଏବେ କପଡ଼ାର କଟା ହୋଇଥିବା କୋଣରୁ ବାଇଶ ଇଞ୍ଚ ମାପି ଚିହ୍ନ ଦିଅନ୍ତୁ ଚଉଡ଼ାରେ କପଡ଼ାକୁ ମୋଡ଼ନ୍ତୁ ଏଠାରେ ମୋଡ଼ା ବାମ ପାଖକୁ ଏବଂ କଟା ହୋଇଥିବା କୋଣ ଡାହାଣ ପାଖକୁ ଅଛି ଧ୍ୟାନ ରଖନ୍ତୁ କି ମୋଡ଼ା ହୋଇଥିବା କପଡ଼ା ଭିତରୁ ଶକ୍ତବନ୍ଧା ହୋଇଛି ଏବେ ଆମେ ତିଆରି ହୋଇଥିବା ପାଟର୍ଣ୍ଣ ଆଧାରରେ କପଡ଼ା ଉପରେ ଫ୍ରକର ପାଟର୍ଣ୍ଣ ନମୁନା କରିବା ଶିଖିବା ଏଠାରେ ଲମ୍ବା ଶୂନରୁ ଏକରେ ମୋଡ଼ା ଅଛି ସୁନିଶ୍ଚିତ କରନ୍ତୁ କି ଏହାର ଲମ୍ବା ଦଶ ଓ ଅଧ ଇଞ୍ଚ ଏହି ଲମ୍ବା ଶୂନରୁ ଦୁଇ ଉପରେ ମଧ୍ୟ ମୋଡ଼ା ଅଛି ସୁନିଶ୍ଚିତ କରନ୍ତୁ କି ଏହାର ଲମ୍ବା ବାଇଶ ଇଞ୍ଚ ହେବ ବିନ୍ଦୁ ଦୁଇରେ ଏକ ଇଞ୍ଚ ମାପି ଚିହ୍ନ ଦିଅନ୍ତୁ ଏହି ବିନ୍ଦୁ ତିନି ଅଟେ ଏହି ବିନ୍ଦୁ ମୋଡ଼ରେ ଏକ ସମକୋଣ ରେଖା ଟାଣନ୍ତୁ ଏହି ବିନ୍ଦୁ ଯେଉଁଠାରେ ସେହି ରେଖାଟି କପଡ଼ାର ଶେଷ ସ୍ତରରେ ମିଶିଥାଏ ତାହା ବିନ୍ଦୁ ସାତ ଅଟେ ଏବେ ଆମେ ବିନ୍ଦୁ ଚାରି ଚିହ୍ନ ଦେବା ଯାହାକି ଛାତି ଘେରର ଏକ ବାଇ ଚାରି ଭାଗ ଅର୍ଥାତ୍ ପାଞ୍ଚ ଓ ଏକ ବାଇ ଚାରି ଇଞ୍ଚ ଅଟେ ବିନ୍ଦୁ ଚାରିର ମୋଡ଼ରେ ଏକ ସମକୋଣ ରେଖା ଟାଣନ୍ତୁ ଯାହାକି ରେଖା ଶୂନରୁ ଏକରେ ସମାନର ହେବ ଏହି ବିନ୍ଦୁ ଯେଉଁଠାରେ ସେହି ରେଖାଟି କପଡ଼ାର ଶେଷ ସ୍ତରରେ ମିଶିଥାଏ ତାହା ବିନ୍ଦୁ ପାଞ୍ଚ ଅଟେ ଏଠାରେ ଲମ୍ବା ଏକରୁ ଛଅ ଲମ୍ବା ଶୂନରୁ ଦୁଇର ସମାନ ଅଟେ ଏହିପରି ଲମ୍ବା ଏକରୁ ପାଞ୍ଚ ଲମ୍ବା ଶୂନରୁ ଚାରିର ସମାନ ଅଟେ ଏବେ ବିନ୍ଦୁ ଏକରୁ ତିନି ଓ ଏକ ବାଇ ଦୁଇ ଇଞ୍ଚ ମାପି ଚିହ୍ନ ଦିଅନ୍ତୁ ଯାହାକି ଛାତି ଘେରର ଏକ ବାଇ ଛଅ ଭାଗ ଅଟେ ବିନ୍ଦୁ ଶୂନରୁ ଏକ ଓ ତିନି ବାଇ ଚାରି ଇଞ୍ଚ ମାପି ଚିହ୍ନ ଦିଅନ୍ତୁ ଯାହାକି ଛାତି ଘେରର ଏକ ବାଇ ବାର ଭାଗ ଅଟେ ଏହା ବିନ୍ଦୁ ଆଠ ଅଟେ ଏବେ ଆମେ ବିନ୍ଦୁ ଆଠ ଓ ନ ଯୋଡ଼ିବା ଏଥିପାଇଁ ଏକ ଓ ଅଧ ଇଞ୍ଚ ଲମ୍ବାର ମଝି ମୋଡ଼ରୁ ଡାହାଣ ହାତକୁ ଏକ ରେଖା ଟାଣନ୍ତୁ ଏବଂ ବିନ୍ଦୁ ନ ପର୍ଯ୍ୟନ୍ତ ଡାହାଣ ହାତକୁ ଘୁମାଇ ରେଖା ଯୋଡ଼ନ୍ତୁ ଯଦି ଆମେ ଡାହାଣ ହାତକୁ ଆରମ୍ଭ ଏବଂ ଶେଷ କରିବା ତେବେ ବେକର ଖୋଲା ସ୍ଥାନ ସରଳ ଏବଂ ସଫା ହେବ ଏବେ ବିନ୍ଦୁ ପାଞ୍ଚରେ ତିନି ଇଞ୍ଚ ମାପି ଚିହ୍ନ ଦିଅନ୍ତୁ ଯାହାକି ଛାତି ଘେରର ଏକ ବାଇ ଆଠ ଭାଗ ହେବ ଏହା ବିନ୍ଦୁ ଦଶ ଅଟେ ବିନ୍ଦୁ ସାତରୁ ତିନି ବାଇ ଚାରି ଇଞ୍ଚ ମାପି ଚିହ୍ନ ଦିଅନ୍ତୁ ଏହି ବିନ୍ଦୁ ଏଗାର ଚିହ୍ନ ଅଟେ ଏବେ ଆମେ ଦୁଇରୁ ଛଅକୁ ବୁଲାଇ ବିନ୍ଦୁ ସାତ ପାଖକୁ ତିନି ବାଇ ଚାରି ଇଞ୍ଚ ଚିହ୍ନ ଦିଅନ୍ତୁ ଏହିପରି ଭାବରେ ରେଖା ତିନିରୁ ସାତକୁ ବିନ୍ଦୁ ଏଗାର ପର୍ଯ୍ୟନ୍ତ ଘୁମାନ୍ତୁ

ଏଥିପାଇଁ ବିନ୍ଦୁ ପାଞ୍ଚରେ ଡାହାଣ ପାଖରୁ ଆରମ୍ଭ କରି ରେଖା ଦଶରୁ ଏଗାରର ମଧ୍ୟରେ ଯୋଡ଼ିବା ଦେଖିନିଅନ୍ତୁ କି କୋଣର ଯୋଡ଼ ଠିକ୍ ଅଛି ନା ନାହିଁ ଆମେ କପଡ଼ା ଉପରେ ଫ୍ରକର ପାଟର୍ଣ୍ଣ ନମୁନା କରିବା ଜାଣିଲେ ଏହି ପାଠରେ ଆମେ କପଡ଼ା ଉପରେ ଫ୍ରକର ପାଟର୍ଣ୍ଣ ନମୁନା ତିଆରି କଲେ ସମାପ୍ତ କରିବା ପୂର୍ବରୁ ଆସନ୍ତୁ କପଡ଼ାରେ ଫ୍ରକର ପାଟର୍ଣ୍ଣ ମୁଖ୍ୟ ନମୁନା ବିଷୟରେ ଜାଣିବା ଏହା ହେଲା କ୍ରମ ଏକ କୋଣକୁ ଦଶ ଓ ଅଧ ଇଞ୍ଚ ମାପି ଚିହ୍ନ ଦିଅନ୍ତୁ ଏବଂ କପଡ଼ାକୁ ଲମ୍ବାରେ ମୋଡ଼ନ୍ତୁ କ୍ରମ ଦୁଇ ଏବେ କଟା ହୋଇଥିବା କୋଣରୁ ବାଇଶ ଇଞ୍ଚ ମାପି ଚିହ୍ନ ଦିଅନ୍ତୁ ଏବଂ ଚଉଡ଼ାରେ ମୋଡ଼ନ୍ତୁ କ୍ରମ ତିନି ବିନ୍ଦୁ ତିନି ଓ ସାତ ନମୁନା କରି ଯୋଡ଼ନ୍ତୁ କ୍ରମ ଚାରି ବିନ୍ଦୁ ଆଠ ଓ ନଅ ନମୁନା କରି ଯୋଡ଼ନ୍ତୁ କ୍ରମ ପାଞ୍ଚ ରେଖା ଦୁଇରୁ ଛଅ ଏବଂ ରେଖା ତିନିରୁ ସାତ ତିନି ବାଇ ଚାରି ଇଞ୍ଚ ଉପରକୁ ଘୁମାନ୍ତୁ କ୍ରମ ଛଅ ବିନ୍ଦୁ ପାଞ୍ଚ ଓ ଏଗାର ଘୁମାଇ ଯୋଡ଼ନ୍ତୁ ଏଥିସହିତ ଆମେ ଏହି ପାଠର ଶେଷରେ ପହଞ୍ଚିଗଲେଣି